ପ୍ରଭୁ ସମୟରେ ପୂର୍ବପରି ସମସ୍ତ କାର୍ଯ୍ୟ ବ୍ୟକ୍ତି କରିବ ସେ ପୂର୍ବ ବର୍ଷର ବ୍ରତଟା ଦରକାର ହୁଏ ସକାଳ ଭଗବାନ୍ତ କାଳ ନକ୍ଷତ୍ର ଲୋକ ପ୍ରତି କାମ ହୋଇଷ ପୁରାଣାତ୍ମ ନନ୍ଦ ପୂଜା ଶ୍ରବଣ କରି ସରିବ ଏହିପରି ସଂକଳ୍ପ କରି ବରୁଣ ପୂଜା ଆସନ ଶୁଦ୍ଧି ଭୂତ ଶୁଦ୍ଧି ଅର୍ଜୁନ ସଂସ୍କାର ଘାଗରମନ୍ତ ଦେବଙ୍କୁ ସ୍ନାନ କରାଇ ମଣ୍ଡଳପୁର ଅସ୍ତ୍ରୀ ଅସନ ବସାଇ ଉଚ୍ଚାର କରିବ ମଣ୍ଡଳ ପୂର୍ବ ଦିଗରେ ବରେନ୍ଦ୍ର ପୂଜା କରିବ ଦକ୍ଷିଣରେ ଶ୍ରୀ ଗୋବିନ୍ଦାୟ ନମଃ ଆଚମନ କୃତ୍ୱା ଖାଇଦିଅ ତମ ହସ୍ତ ପ୍ରଖାଲ୍ୟ ହସ୍ତ ପ୍ରଖାଲ୍ୟ ହରି ଓମ୍ ମମ ସର୍ବେଷାଂ ସ୍ୱସ୍ତିର୍ଭବତୁ ସର୍ବେଷାଂ।